ହଠାତ୍ କି କାହିଁକି ଆମେ ଓଡ଼ିଶା ଗଲୁ, ଗାଁରେ ଏତେ କୁହୁଡ଼ି ଯେ ରାସ୍ତା ଦେଖାଉନି। ରାତି ପାଇଲେ ଯେହେତୁ ହୋଲି, ତ ସମସ୍ତେ ଦେଖନ୍ତୁ, କୋଲକାତାରେ ଯୋଉମାନେ ରହୁଛନ୍ତି ସମସ୍ତେ ଯାଉଛନ୍ତି ଓଡ଼ିଶା। ତ ଆମେ ଭାବିଲୁ ଟିକେ ଆମେ 3 ଦିନ ଯେହେତୁ ଛୁଟି ରହୁଛି, ତ ଆମେ ଚାଲିଲୁ ଓଡ଼ିଶା। ବସ୍ ଷ୍ଟପ୍ରେ ଦେଖନ୍ତୁ କେତେ ଭିଡ଼, ରାସ୍ତା ଜାଗା ନାହିଁ। ଏପଟରେ ବସ୍ରେ ଟିକେଟ୍ କାଟିଦେଲୁ, ଫାଇନାଲି ଆମେ ବସିଲୁ। ତ ଏପଟରେ ଦେଖନ୍ତୁ କୁରକୁରି ଖାଇବାରେ ବ୍ୟସ୍ତ ଆଉ ଇଏ ତ ଆମେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଏପଟରେ ସକାଳୁ ଉଠିଲା ବେଳକୁ ଗାଁରେ ଦେଖନ୍ତୁ କେତେ କୁହୁଡ଼ି। ମତେ ଲାଗୁଛି ଯେ ମୁଁ ଭୁଲ ଜାଗାକୁ ହିଁ ପଳେଇ ଆସିଛି। ତ ଏପଟରେ ସବୁ ବସ୍ରୁ ଓହ୍ଲେଇକି ସବୁ ଜିନିଷ ପତ୍ର ଧରିକି ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ରାସ୍ତା ଦେଖାଯାଉନି ଟୋଟାଲି। କେମିତି ଯାଇକି ଘରେ ପହଞ୍ଚି ପୁରା ଭେଦି ଯାଇଛୁ। ରାସ୍ତା ସାରା ପୁରା ପାଣି, ଯେମିତିକି ବର୍ଷା ହଉଛି। ଏତେ ଜୋରେ କୁହୁଡ଼ି ପଡୁଛି ଯେ ଥଣ୍ଡା ଲାଗୁଛି ଯେ ସହି ହେଲା। ଲାଷ୍ଟ ଚଦର ଘୋଡେଇକି ଲାଷ୍ଟ ବସିଲି। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଘରର ଅବସ୍ଥା ଦେଖନ୍ତୁ କେମିତି ହେଇଛି, ପୁରା କୁହୁଡ଼ି ଗାଁ ସାରା। ଏପଟରେ ତା ପୁଅ ଠିଆ ହେଇଛି ଯେ ଆସିକି ବ୍ୟାଗ୍ ନେଇଗଲା। ଏପଟରେ ମା ଆସିକି ପହଞ୍ଚିଗଲେ। ଦେଖିଲା ବେଳକୁ ଆମେ ପୁରା ଭିଜି ଯାଇଛୁ। ସାଙ୍ଗେ ସାଙ୍ଗେ ମା ଟିକେ ଚା ବନେଇଦେଲେ, ଆମେ ଚା ପିଇଦେଲୁ। ପିଇ ସାରିକି ଶୋଇ ପଡିଥିଲୁ ପୁରା। ତ ଉଠିକି ଆମେ ଚାଲିଲୁ ଟିକେ ମାର୍କେଟ। ଦେଖନ୍ତୁ, ମମତା ତାର ଗାଡି ଚଲେଇକି କେମିତି ନେଇକି ଯାଉଛି। ଆମ ଦି ଜଣଙ୍କୁ ବସେଇକି ନେଇକି ଯିବ କହିଲା। ରାତିରେ ଯେହେତୁ ଠାକୁର ବାହାରିବେ, ଏପଟରେ ମେଢ ଆସିକି ପହଞ୍ଚିଗଲାଣି। ଏପଟରେ ମମତା ଗାଡି ଚଲେଇଲା, ଆମେ ବାବୁର ମୋର ବସିଗଲୁ। ଏପଟରେ ଆସିକି ବାସୁଦେବପୁରରେ ପହଞ୍ଚିଗଲୁ। ବାସୁଦେବପୁରରେ ଟିକେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବହୁତ ବଢିଆ। ତାପରେ ଆମେ ଚାଲିଲୁ ଟିକେ ସୁନା ଦୋକାନ, ଯେହେତୁ ଗୋଟେ ବ୍ରେସଲେଟ୍ ନେବାର ଥିଲା। ତ ବ୍ରେସଲେଟ୍ ଦେଖିଲୁ, ବହୁତ ଭଲ ଥିଲା। ବେଶୀ କିଛି ଖାସ୍ ନଥିଲା, କିନ୍ତୁ ଠିକ୍ ଠାକ୍ ଥିଲା। ଏପଟରେ ଆମେ ଚଟପଟା ଖାଇଲୁ। ଚଟପଟା ଖାଇସାରିଲା ପରେ ବାବୁ ଗଲୁ ନେଇକି ଟିକେ ଗୁପଚୁପ ଖାଇବା ପାଇଁ। ଏପଟେ ଥିଲୁ କସ୍ମୋ ବଜାର, ଟିକେ କିଣାକିଣି କରିବାର ଥିଲା ଡ୍ରେସ୍। ତାପରେ ଆମେ ଚାଲିଲୁ। ବିଲ୍ ଦେଖି ତ ଆମ ବାୟା ହେଇଗଲା। ତାପରେ ବିଲ୍ ଦେଖିକି ଆମେ କହିଲୁ, ଆଉ ଏ ମାର୍କେଟରେ ରହିଲେ ଆହୁରି ବି ଖର୍ଚ୍ଚ ହେଇଯିବ, ଚାଲ ପଳେଇ ଚାଲ, ବହୁତ ବି ରାତି ହେଇଗଲାଣି। ଏପଟରେ ଘରେ ପହଞ୍ଚିକି ମାଙ୍କ ପାଇଁ ଆଣିଥିଲୁ ଚଟପଟି, ଦେଇଦେଲି। ତାର ବାବୁକୁ ଦେଖନ୍ତୁ କଣ କହୁଛି। ବାବୁ ଯାଇକି କହିଦେଲା ମାକୁ ଯେ ଦେଖନ୍ତୁ, ଦିଦି ମାନେ ସବୁ କେତେ ବଡ ବିଲ୍ କରିକି ଆଇଛନ୍ତି। ତ ବିଲ୍ ଦେଖି ମା ପୁରା ଆମ ଉପରେ ଫାୟାର। ବିଲ୍ ତ ଦେଖି ଆମେ ତ